ଗୋଡ ଭାସୁଛି ସେ ଗୋଡ ଭାସୁଛି ମୁଁ ତମକୁ ଗୋଟେ କଥା ପଚାରିବି କହିବ ତ ଜାଣିଥିବେ କହିବି ନା ନ ଜାଣି ତମେ ମତେ କହିବ ଯେ ଆମର ମହାତ୍ମା ଗାନ୍ଧୀଙ୍କ ବିଷୟରେ କଣ ଜାଣିଛ କୁହ ତମକୁ 82 ବର୍ଷ ହେଲାଣି ତମକୁ ଯେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କଣ ଜାଣିଛ ଜାଣିନି ମୁଁ ସେଠିକି କିଛି କହୁଥିଲ ନା କହୁନ ସେଠି ମହାତ୍ମା ଗାନ୍ଧୀ ଯେ ଦେଶଟା ଆଣିବା ପାଇଁ କି ଝିଅଟିଏ କରିଥିଲେ କଥାଟା ଶୁଣୁନ କଥାଟା ମୁଁ ଶୁଣୁ ସେ ଯଦି କହୁଛି ଝିଅ ମୁଁ ଯେତିକି ସମାଲୋଚନା କର ଯେ ହସିଲେ ହବ ଝିଅଟିଏ କରିଥିଲେ ଆଙ୍କର ବଙ୍ଗିଆ ମହାତ୍ମା ଗାନ୍ଧୀ ତାଙ୍କର ହଉଛି ଯୋଉଟା କହୁଛି ତମେ ସମାଲୋଚନା କର ହଁ ବ୍ରାହ୍ମଣ ସେ ବ୍ରାହ୍ମଣର ଇଏ ଝିଅ ତାଙ୍କ ଝିଅକୁ ତାଙ୍କର ବଙ୍ଗିଆ ମହାତ୍ମା ଗାନ୍ଧୀ ଯେ ଝିଅ କହିଥିଲେ ଆମ ଦେଶଟା ଆଣିବା ପାଇଁ କି ବାଟ ପାଇଲେ କାହିଁକି ସେ ବେଟିସି ଉଠିବନି କେବେ ହେଲେ ଉଠିବ କି ମହାତ୍ମା ଗାନ୍ଧୀର ବଣିଆହାର ବଣିଆହାର ତୁ ତ ଏ କଥା କହିବୁ ଆଉ ସେ ଝିଅ କହିଥିଲେ ଗାନ୍ଧୀ ଯିବେ ଗାନ୍ଧୀ ଅଂଶ କଣ ଜାଣିଛୁ ଏ ବିଷୟରେ ହଁ ପଢିଛୁ ମୁଁ କହୁ କଥାଟା ବଣିଆହାର ତାଙ୍କର କଣ ଗାନ୍ଧୀ ଅଂଶ କୋଉ ଅଂଶ ଜାଣିଛୁ ମହାତ୍ମା ମାନେ କଣ କହୁନ ମହାତ୍ମା ମାନେ କଣ ଜାଣିଛୁ ମହାତ୍ମା ଅଂଶ ସିଏ ସବୁ ଅଂଶ ଜାଗାରେ ମହାତ୍ମା ଅଂଶ କୋଉ ଅଂଶ କହୁନ ମହାତ୍ମା ଅଂଶ ଯୋଉ ଅଂଶ ଆମେ ସମସ୍ତେ ସବୁ ତାଙ୍କ ଇଏକୁ ଆମେ ସମର୍ପଣ କରୁଛେ ଶରଣ ନଉଛେ ସିଏ ଆମକୁ ଆଶୀର୍ବାଦ ଦଉଛନ୍ତି ହେଲା ବ୍ରହ୍ମ ଅଂଶ ହେଲେ ବ୍ରାହ୍ମଣ ଅଂଶ ହେଲେ ମହାତ୍ମା ଅଂଶ ଆମ ଆମ ମଣିଷ ଭିତରେ କହୁଛି ବ୍ରହ୍ମ ଅଂଶ ହେଲେ କିଏ ସେ ବ୍ରାହ୍ମଣ ଅଂଶ ଦ୍ୱାରା ଆମେ ମୁକ୍ତି ପନ୍ଥ ପାଉଛେ ସବୁ କହୁଛନ୍ତି ସେ ଆମକୁ ବି ଉଦ୍ଧାର କରୁଛନ୍ତି ଆମ ହାଡ଼ ବି ପ୍ରତିଷ୍ଠା କରୁଛନ୍ତି ସେ ହିସାବ କର ବ୍ରାହ୍ମଣ ହେଲେ ଶ୍ରେଷ୍ଠ ଜାତି ଯେ ବ୍ରାହ୍ମଣ ଏଇ ଯୋଉ ଛେଳି ମେଣ୍ଢା କୁକୁର ବିଲେଇ ଖାଇକିରି ବ୍ରାହ୍ମଣ ଅଛନ୍ତି ଅଯୋଧ୍ୟାରେ